ମନୁଷ୍ୟକୁ ଯାହା ମିଳିଯାଏ, ତାହାର ମୂଲ୍ୟ ସେ ବୁଝେ ନାହିଁ। ସେହି ଜିନିଷ ବ୍ୟର୍ଥ ହୋଇଯାଏ। ଯାହା ମିଳିନଥାଏ, ତାହାର ମୂଲ୍ୟ ମନୁଷ୍ୟ ବୁଝିପାରେ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ବୃଷ ରାଶି ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜି ଆମେ ଜାଣିବା ବୃଷ ରାଶି 2025 ଅଗଷ୍ଟ ମାସଟି କିପରି ରହିବ। ବୃଷ ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ବୃଷ ରାଶି ବ୍ୟକ୍ତିବିଶେଷଙ୍କର ଅଗଷ୍ଟ ମାସଟି କିପରି ରହିବ, ସମ୍ପୂର୍ଣ୍ଣ ଭାବରେ ଆମେ ସେହି ବିଷୟରେ ଆଲୋଚନା କରିବା। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ଉପରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କି ପ୍ରକାରର ଫଳ ଦେବାରେ ସକ୍ଷମ ହେବେ। ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହାକି ଆପଣଙ୍କର ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ଅଗଷ୍ଟ ମାସ ଆରମ୍ଭରେ ବୃଷ ରାଶିରେ ନବଗ୍ରହଙ୍କର ସ୍ଥିତି ବିଷୟରେ ସର୍ବପ୍ରଥମେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ବି ବୃଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ତ ସର୍ବପ୍ରଥମେ ଜାଣିନେବା ଏହି ଅଗଷ୍ଟ ମାସରେ ବୃଷ ରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହିବ। ଯେବେ ଅଗଷ୍ଟ ମାସ ଆରମ୍ଭ ହେବ, ତ ବୃଷ ରାଶିରେ ନବଗ୍ରହଙ୍କର ସ୍ଥିତି କିଛି ଏହି ପ୍ରକାର ରହିବ, ଯେମିତି ଆପଣ ସ୍କ୍ରିନରେ ଦେଖୁଛନ୍ତି। ବନ୍ଧୁଗଣ, ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛି ବୃଷ ରାଶି ଏବଂ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଶୁକ୍ର, ଏବଂ ଶୁକ୍ର ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି ଏବଂ ତାଙ୍କ ସହିତ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ଆପଣଙ୍କର ତୃତୀୟ ଭାବରେ ସୂର୍ଯ୍ୟ ଏବଂ ବୁଧ ବିରାଜମାନ ଅଛନ୍ତି। ଆପଣଙ୍କର ଚତୁର୍ଥ ଭାବରେ କେତୁ ବିରାଜମାନ ଅଛନ୍ତି। ପଞ୍ଚମରେ ମଙ୍ଗଳ ଏବଂ ଦଶମ ଭାବରେ ରାହୁ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଏକାଦଶ ଭାବରେ ଶନିଦେବ ବିରାଜମାନ ଅଛନ୍ତି। ଧ୍ୟାନ ଦେଇ ଶୁଣନ୍ତୁ। ସବୁଠୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଅଗଷ୍ଟ ମାସ 2025ରେ। ବନ୍ଧୁଗଣ, ପ୍ରଥମ ଭାବ ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ, ଏବଂ ପ୍ରଥମ ଭାବର ଅଧିପତି ହେଉଛନ୍ତି ଶୁକ୍ରଦେବ ଏବଂ ଶୁକ୍ର ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ଏହି ମାସରେ ଶୁକ୍ରଙ୍କର ସ୍ଥିତି ତ ଭଲ ଅଛି। ଶତ୍ରୁଙ୍କ ସହିତ ବସିଲେ ମଧ୍ୟ ଶୁକ୍ରଙ୍କର ସ୍ଥିତି ଦ୍ୱିତୀୟ ଭାବରେ ଭଲ ଅଛି ଏବଂ ପଞ୍ଚମରେ ମଙ୍ଗଳ ଅଛନ୍ତି ଏବଂ ଶନି ଆପଣଙ୍କର ଏକାଦଶ ଭାବରେ ଅଛନ୍ତି, ବକ୍ର ଅବସ୍ଥାରେ ଅଛନ୍ତି। ଏହି ମାସରେ ଆପଣଙ୍କର କୌଣସି ବି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଯାଉ ନାହିଁ, କିନ୍ତୁ ବୁଧ ଆପଣଙ୍କର ତୃତୀୟ ଭାବରେ ବକ୍ର ଅବସ୍ଥାରେ ଥିବାରୁ ଆପଣଙ୍କର ଟିକେ ସ୍କିନ୍ ରିଲେଟେଡ୍ ସମସ୍ୟା ଦେଖାଦେଇପାରେ, ଚର୍ମ ସମ୍ବନ୍ଧିତ ସମସ୍ୟା ଦେଖାଦେଇପାରେ, ଆପଣଙ୍କର ତ୍ୱଚାରେ କିଛି ସମସ୍ୟା ଦେଖାଦେଇପାରେ। ଆପଣ ବାହାର ଖାଦ୍ୟପେୟ ଖାଇବା ଠାରୁ ଟିକେ ଦୂରେଇ ରୁହନ୍ତୁ। ମୋଟାମୋଟି ଦେଖିବାକୁ ଗଲେ ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟରେ କୌଣସି ବି ବଡ଼ ସମସ୍ୟା ହେବାର ନାହିଁ, ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣ ଆପଣଙ୍କର ଖାଦ୍ୟପେୟ ଉପରେ ଟିକେ ନିୟନ୍ତ୍ରଣ ରକ୍ଷା କରନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଏବେ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ଅଗଷ୍ଟ ମାସ 2025ରେ। ବନ୍ଧୁଗଣ, ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ ଏବଂ ପଞ୍ଚମ ଭାବର ଅଧିପତି ବୁଧ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ଏହି ମାସରେ ବୁଧ ଆପଣଙ୍କର ତୃତୀୟରେ ବକ୍ର ଅବସ୍ଥାରେ ଅଛନ୍ତି ଏବଂ ଆପଣଙ୍କର ପଞ୍ଚମ ଭାବରେ ମଙ୍ଗଳ ବିରାଜମାନ ଅଛନ୍ତି ଏବଂ ପଞ୍ଚମ ଭାବକୁ ବକ୍ର ଶନିଙ୍କର ଦୃଷ୍ଟି ପଡ଼ୁଅଛି। ଏହି ମାସରେ ଆପଣଙ୍କର ପାଠ ପଢ଼ାପଢ଼ି ଆଭରେଜ ରହିବ, 50% ଭଲ ରହିବ। ସମୟ ସମୟରେ ଆପଣଙ୍କର ମନ ପାଠପଢ଼ାରେ ଲାଗି ନପାରେ, ଆପଣଙ୍କ ଭିତରେ ଟିକେ କ୍ରୋଧ ବଢ଼ିପାରେ, କିନ୍ତୁ 15-16 ଅଗଷ୍ଟ ପରେ ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ। ଯଦି ଆପଣଙ୍କର କିଛି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଅଛି, କମ୍ପିଟେଟିଭ୍ ଏକ୍ଜାମ୍ ଅଛି, କିମ୍ବା ଅଗଷ୍ଟ ମାସରେ ଯଦି ଆପଣଙ୍କର କୌଣସି ବି ଏକ୍ଜାମ୍ ଅଛି, ଯଦି 15-16 ଅଗଷ୍ଟ ପରେ ଅଛି, ତେବେ ସମୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ସମସ୍ତ ଏକ୍ଜାମ୍, ସମସ୍ତ ଇଣ୍ଟରଭ୍ୟୁରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କିନ୍ତୁ 15 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଟିକେ ସମସ୍ୟା ଦେଖାଦେଇପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ, ପାଠପଢ଼ାରେ ମନ ଦେବେ। ଶନିଙ୍କର ଦୃଷ୍ଟି ପଡ଼ୁଥିବା ହେତୁ ଆପଣଙ୍କ ଭିତରେ ଟିକେ ଜିଦ୍ଦିପଣ, ଆଳସ୍ୟପଣ ଦେଖାଦେଇପାରେ। ତ ଆଳସ୍ୟକୁ ତ୍ୟାଗ କରି ପାଠପଢ଼ାରେ ମନ ଦିଅନ୍ତୁ, ନିଶ୍ଚିନ୍ତ ସଫଳତା ପ୍ରାପ୍ତି ହେବ। ଏବେ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ଅଗଷ୍ଟ ମାସ 2025ରେ। ବନ୍ଧୁଗଣ, ପଞ୍ଚମ ଭାବ ହିଁ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ଶିକ୍ଷାର ଭାବ ଏବଂ ସନ୍ତାନର ଭାବ ମଧ୍ୟ ହୋଇଥାଏ। ଏବଂ ପଞ୍ଚମ ଭାବର ଅଧିପତି ବୁଧ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ଏହି ମାସରେ ଶୁକ୍ର ଆପଣଙ୍କର ଦ୍ୱିତୀୟ ଭାବରେ ବାଣୀ ଭାବରେ ବିରାଜମାନ ଅଛନ୍ତି ଏବଂ ଗୁରୁ ମଧ୍ୟ ଦ୍ୱିତୀୟ ଭାବରେ ଅଛନ୍ତି। ଏହି ମାସରେ ଆପଣଙ୍କର ବାଣୀ ବହୁତ ଅଧିକ ପ୍ରଭାବିତ କରିବ। ଆପଣ ଆପଣଙ୍କର ବାଣୀ ଦ୍ୱାରା ଲୋକମାନଙ୍କୁ ଆକର୍ଷିତ କରିବେ। ଯଦି ଆପଣମାନେ ସିଙ୍ଗିଲ୍ ଅଛନ୍ତି, ଯଦି ଆପଣଙ୍କର କେହି ବି ପାର୍ଟନର ନାହାନ୍ତି, ତାହେଲେ ଏହି ମାସରେ ସମ୍ଭାବନା ବନୁଅଛି କି ଆପଣଙ୍କୁ କୌଣସି ନୂତନ ପାର୍ଟନର ମିଳିପାରନ୍ତି, ନୂତନ ଭଲ ପାଇବା ମିଳିପାରନ୍ତି କିମ୍ବା କାହା ସହିତ ଆପଣଙ୍କର ମିତ୍ରତା ବଢ଼ିପାରେ, ଫ୍ରେଣ୍ଡସିପ୍ ବନେଇ ପାରନ୍ତି। ଏବଂ ଯଦି ବି ଆପଣଙ୍କର କିଛି ମନ ମନାନ୍ତର, କଳି ଝଗଡ଼ା ଚାଲୁଥିଲା ପୂର୍ବରୁ, ଆର୍ଗୁମେଣ୍ଟ ଚାଲୁଥିଲା, କଥା ପଡ଼ୁନଥିଲା, ତାହେଲେ ଏହି ଅଗଷ୍ଟ ମାସରେ ଆପଣଙ୍କର ପ୍ରେମ ଜୀବନରେ ଯାହା ବି କିଛି ସମସ୍ୟା ଥିଲା ତାହା ଧୀରେ ଧୀରେ ଦୂର ହେବାକୁ ଲାଗିବ। ପୁଣି ଥରେ କଥାବାର୍ତ୍ତା ହୋଇପାରେ, ପ୍ୟାଚଅପ୍ ହେବାର ମଧ୍ୟ ସମ୍ଭାବନା ବନୁଅଛି ଏବଂ ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ, କାହିଁକିନା ଗୁରୁଙ୍କ ସହିତ ଶୁକ୍ର ବିରାଜମାନ ଅଛନ୍ତି। ଆପଣଙ୍କର ଘରକୁ ବିବାହ ପ୍ରସ୍ତାବମାନ ଆସିପାରେ। ଏବେ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ଅଗଷ୍ଟ ମାସ 2025ରେ। ବନ୍ଧୁଗଣ, ସପ୍ତମ ଭାବ ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ ଏବଂ ସପ୍ତମ ଭାବର ଅଧିପତି ମଙ୍ଗଳ ଆପଣଙ୍କର ପଞ୍ଚମରେ ବିରାଜମାନ ଅଛନ୍ତି। ଏହି ମାସରେ ମଙ୍ଗଳଙ୍କର ସ୍ଥିତି ବହୁତ ଭଲ ଅଛି। ମଙ୍ଗଳ ତ୍ରିକୋଣରେ ବିରାଜମାନ ଅଛନ୍ତି ଏବଂ ମଙ୍ଗଳଙ୍କର ଉପରେ ଶନିଙ୍କର ଦୃଷ୍ଟି ପଡ଼ୁଅଛି। ଏହି ମାସରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ଯେଉଁ ଦମ୍ପତିମାନେ ସନ୍ତାନର କାମନା କରୁଥିଲେ ତ ସେମାନଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହୋଇପାରେ, କାହିଁକିନା ଗୁରୁ ଆପଣଙ୍କର କୁଟୁମ୍ବ ଭାବରେ ବିରାଜମାନ ଅଛନ୍ତି। ଆପଣଙ୍କର ଗୃହକୁ କୌଣସି ନୂତନ ଅତିଥି ଆସିପାରନ୍ତି। ଆପଣ ସ୍ୱାମୀ ସ୍ତ୍ରୀ ମିଶି କିଛି ଫ୍ୟାମିଲି ପ୍ଲାନିଂ କରିପାରନ୍ତି, ବଡ଼ ପ୍ଲାନିଂ କରିପାରନ୍ତି, ଯାହା ଆଗକୁ ଯାଇ ଆପଣଙ୍କୁ ସଫଳତା ପ୍ରଦାନ କରିବ। ମୋଟାମୋଟି ଦେଖିବାକୁ ଗଲେ ଏହି ମାସରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଅଛି। ପୂର୍ବରୁ ଯଦି ଆପଣଙ୍କର ବୈବାହିକ ଜୀବନରେ କିଛି ବି ସମସ୍ୟା ଚାଲିଥିଲା ତାହା ମଧ୍ୟ ଦୂର ହୋଇଯିବ। ଏବେ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଯାହାକି ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ କିପରି ରହିବ ଏହି ଅଗଷ୍ଟ ମାସ 2025ରେ। ବନ୍ଧୁଗଣ, ନବମ ଭାବ ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଦଶମ ଭାବ ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ। ନବମ ଭାବର ଅଧିପତି ହେଉଛନ୍ତି ଶନିଦେବ ଏବଂ ଶନି ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ଭାଗ୍ୟସ୍ଥାନର ଅଧିପତି ଶନିଦେବ ଆପଣଙ୍କର ଲାଭ ଭାବରେ ବିରାଜମାନ ଅଛନ୍ତି, ତାହା ପୁଣି ବକ୍ର ଅବସ୍ଥାରେ ଅଛନ୍ତି। ଆପଣଙ୍କର ଦଶମ ଭାବର ଫଳ ମଧ୍ୟ ଦେଉଛନ୍ତି। ତ ଶନି ବଳବାନ ଅବସ୍ଥାରେ ଅଛନ୍ତି। ଏହି ମାସରେ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ। ସମସ୍ତ କ୍ଷେତ୍ରରେ ଭାଗ୍ୟ ଆପଣଙ୍କର ସପୋର୍ଟ କରିବ। ସମସ୍ତ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। କମ୍ ପରିଶ୍ରମରେ ଆପଣଙ୍କୁ ବହୁତ ବଡ଼ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ଯଦି କିଛି କାମ ଅଟକି ଯାଇଥିଲା ତ ସେହି କାମ ପୁଣି ଥରେ ଚାଲୁ ହେବାକୁ ଲାଗିବ। ତ ଆପଣ କୌଣସି ବଡ଼ ଇନଭେଷ୍ଟମେଣ୍ଟ, ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି। ଆପଣ କୌଣସି ଭୂମି, ପ୍ରପର୍ଟି, ନୂତନ ଗୃହ ଇତ୍ୟାଦିର ନିର୍ମାଣ କରିବା ପାଇଁ ମନ ବଳେଇ ପାରନ୍ତି କିମ୍ବା ନୂତନ ଯାନବାହନ ଇତ୍ୟାଦି କ୍ରୟ କରିପାରନ୍ତି। ଆପଣଙ୍କର ଗୃହରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ ଏବଂ ଯେଉଁମାନେ ବି ବିଦେଶ ଯିବାକୁ ଚାହୁଁଥିଲେ ସେମାନଙ୍କର ସେହି ଇଚ୍ଛା ମଧ୍ୟ ପୂର୍ଣ୍ଣ ହେବ। ଭ୍ରମଣ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଭାଗ୍ୟ ବଳରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଯେଉଁମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡିଂରେ କାମ କରୁଛନ୍ତି ସେମାନଙ୍କୁ ଆକସ୍ମିକ ଧନ ମଧ୍ୟ ପ୍ରାପ୍ତି ହେବ। କ୍ୟାରିୟରର କଥା ହେବା ଯଦି, କ୍ୟାରିୟର ଭାବର ଅଧିପତି ମଧ୍ୟ ଶନିଦେବ ଅଟନ୍ତି ଏବଂ ଶନି ଆପଣଙ୍କର ଲାଭ ଭାବରେ ବକ୍ର ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ଶନିଦେବ ଆପଣଙ୍କର କ୍ୟାରିୟର ଭାବର ଫଳ ମଧ୍ୟ ଦେଉଛନ୍ତି ଏବଂ ପୂର୍ବରୁ ଆପଣଙ୍କର କ୍ୟାରିୟର ଭାବରେ ରାହୁ ବିରାଜମାନ ଅଛନ୍ତି ଏବଂ ରାହୁ ହେଉଛନ୍ତି ସ୍ମାର୍ଟ ୱେରେ କାମ କରିବାର ଗ୍ରହ। ରାହୁ ହେଉଛନ୍ତି ଚାଣକ୍ୟ। ରାହୁ ହେଉଛନ୍ତି ଚାଲାକ ଚତୁର। ତ ଏହି ମାସରେ ଆପଣ ଚାଲାକ ଚତୁର ଭାବରେ ସମସ୍ତ କାର୍ଯ୍ୟକୁ କରିପାରିବେ। ସ୍ମାର୍ଟ ୱେରେ ସମସ୍ତ କାର୍ଯ୍ୟକୁ କରିବେ। ସର୍ଟକଟ୍ ତରିକାରେ କାମ କରିବାକୁ ପସନ୍ଦ କରିବେ। ଆପଣଙ୍କ ପାଖକୁ ନୂଆ ନୂଆ କାମ ମଧ୍ୟ ଆସିପାରେ। ଆପଣ ସମସ୍ତ ଟାର୍ଗେଟକୁ ଆଚିଭ୍ କରିପାରିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ସମ୍ମାନିତ କରାଯାଇପାରେ କିମ୍ବା କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ହୋଇପାରେ। ହୁଏତ ଆପଣଙ୍କର ଆକସ୍ମିକ ଭାବରେ ଟ୍ରାନ୍ସଫର ମଧ୍ୟ ହୋଇପାରେ। କୌଣସି MNC କମ୍ପାନୀରୁ ଜବ୍ ଅଫର୍ ମଧ୍ୟ ଆସିପାରେ। ପୂର୍ବରୁ ଯଦି ଆପଣ ଚାକିରି କରିଛନ୍ତି, ତାହେଲେ ପ୍ରମୋସନ୍ ହେବାର ମଧ୍ୟ ଯୋଗ ବନୁଅଛି ଏବଂ ଯେଉଁମାନେ ବି ବେରୋଜଗାରୀ ଅଛନ୍ତି, ସେମାନଙ୍କୁ ନୂତନ କର୍ମ ପ୍ରାପ୍ତି ହେବାର ମଧ୍ୟ ଯୋଗ ବନୁଅଛି। ଆପଣଙ୍କର ମ୍ୟାଚୁରିଟି ଲେଭେଲ୍ ବଢ଼ିଯିବ। ବ୍ୟାପାର ବାଣିଜ୍ୟର କଥା ହେବା ଯଦି, ଏହି ମାସରେ ଆପଣଙ୍କର ବ୍ୟାପାର ବାଣିଜ୍ୟ ଆଭରେଜ ରହିବ, 50% ଭଲ ରହିବ, କାହିଁକିନା ମଙ୍ଗଳଙ୍କ ଉପରେ ଶନିଙ୍କର ଦୃଷ୍ଟି ପଡ଼ୁଅଛି। ବୃହସ୍ପତି ଧନ ଭାବରେ ଥିବା ହେତୁ ଆପଣଙ୍କର ଡେଲି ଇନକମ୍ ତ ବଢ଼ିବ, ଆମଦାନୀରେ ବୃଦ୍ଧି ଦେଖିବାକୁ ମିଳିବ, କିନ୍ତୁ ଆପଣଙ୍କର ଖର୍ଚ୍ଚ ମଧ୍ୟ ସେମିତି ହୋଇପାରେ। ଆପଣଙ୍କର ମନରେ ବ୍ୟାପାର ବାଣିଜ୍ୟକୁ ନେଇ ନୂଆ ନୂଆ ଆଇଡ଼ିଆ ଆସିପାରେ। ମୋଟାମୋଟି ଦେଖିବାକୁ ଗଲେ ଏହି ମାସରେ ଆପଣଙ୍କର ବ୍ୟାପାର ବାଣିଜ୍ୟ ଆଭରେଜ ରହିବ। ଏବେ ଜାଣିବା କିଛି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଏହି ମାସରେ ଯାହା ବି କିଛି ସମସ୍ୟା ରହୁଅଛି ତାହା ଦୂର ହୋଇପାରିବ। ସର୍ବପ୍ରଥମେ ତ ଆପଣ ଶୁକ୍ରଙ୍କର ବୀଜମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓମ୍ ଦ୍ରାଂ ଦ୍ରିଂ ଦ୍ରଂ ସହ ଶୁକ୍ରାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ ଏବଂ ମହାଦେବଙ୍କର ଆରାଧନା କରନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ କରିବା ସହିତ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।